गुड मॉर्निंग जय जगन्नाथ मु केपी करछु वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड बी कहछि नमस्ते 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 खोली दियंत हृदय रे रास्ता समस्ते वेरी गुड मॉर्निंग दोस्तों आज आम सहित जे अतिथि भाव रे अछन्दे से एकाधार जने अध्यापिका जने गवेषिका और जने उपस्थापिका मध्य आपण बहुबार तंको उपस्थापना करथिबार देखिथिबे विभिन्न टेलीविजन चैनल रे एवं तंको अनेक बार सुनी छथि मध्य आपण तबे पिला मन को बढेबा भितरे निजर काम करबा भितरे निजर अध्यापना करबा भितरे जगन्नाथ संस्कृति प्रति भल पाइबा केमिति गोटे आपे आपे टाणी आणला जगन्नाथ संस्कृति तो समुद्र भली एत बड़ जिते बुड़ूले जिते काढ़ुले से कि नुआ बाहर थाए तेणुक ये गवेषणा प्रति केमी मन बढ़ेगा और गवेषणा करने भितर सीए कि नुआ तथ्य जाणी जोटा कि लगला आम ओडावासी निश्चय जाणी दरकार बिलकुल से बही मध्य अनेक गुड़े प्रकाश करिसेंती से बही विषय कथा व्यक्तिगत जीवन संपर्क कथा और कथा आज अधरपणा संपर्क में श्री जगन्नाथ को नहीं आपण मन में अनेक गुड़े प्रश्न को सीधा सड़क आपने पचारिपारे टेलीफोन मध्यम व्हाट्सएप मध्यम आपण प्रश्न रखिपारे स्वागत करेंगे आज आम सहित अच्छा एकाधार जे अध्यापिका उपस्थापिका गवेषिका और लेखिका डॉक्टर सरोजिनी पाणी नमस्कार जय जगन्नाथ केमती अच्छा बहुत भल अच्छे जो जगन्नाथ संस्कृति भितर बुड़िया पे काई मन बोलिला जगन्नाथ संस्कृति होची गोटे अनन्य संस्कृति श्री जगन्नाथ को बाद दे ओडिसा रा संस्कृति कथा चिंता करा जाई पारे ना सेते पई जगन्नाथ संस्कृति आम अनुभूति रे अनुभव रे एवं आम निश्वास प्रश्वास विश्वास रे ही महाप्रभु सबबेले विराजमान करंती आमे प्रति मुहूर्त रे तांको अनुभव करू तांको बिना कोनोसी दिनस माने आरंभ हेई पारे ना से ही आरंभ से ही शेष तेणु से इष्टदेव से राष्ट्रदेव तेणु तांक बिना आम जीवन निरर्थक बोली आम निजे बेचना करूँ तेणु जन्मठू मृत्यु पर्यंत कौनसी ना कौनसी जगह आम अनुभव करूँ लोड़ू से मोर इच्छा है जगन्नाथ संस्कृति विषय बेंगली जेहेतु ओडिया सहित तार रिलेटेड हाँ अच्छी ता सहित गोटे नुआ भाषा शिखबार गोटे आग्रह थी गोटे नुआ भाषा शिखा फल आम ओडिया भाषा को अन्य भाषा को अनुवाद करी अन्य भाषा ओडिया भाषा को आम ओडिया भाषा साहित्य विषय जापर तेणु सबू भाषार गोटे समन्वय आने हूँ आम गोटे लिटरेचर रोटे साहित्यिकर काम गोटे लेखिकार काम गोटे भाषा को भल पाता प्रति व्यक्तिर दायित्व बोली मुझे दिन कौटी बीती पिलादिन मोर जन्म मोर पारादीप जगत सिंहपुर कुजंग रे सेठी मोर स्कूलिंग कॉलेज तापर मोर उत्कल यूनिवर्सिटी रे मोर पोस्ट ग्रेजुएशन पीएचडी तापर मोर दिल्ली रे आईसीएसएसआर इंडियन काउंसिल ऑफ सोशल एंड रिसर्च इंस्टीट्यूट रे मोर पोस्ट डॉक्टरल एमती मोर पाठ पढ़ा ता सहित जर्नलिज्म एंड मास कम्युनिकेशन ए सब गुडा खिचि के ना सब पढ़िया रे इच्छा हाँ जानबार आग्रह थी जेहेतु मोर एंकरिंग प्रति इंटरेस्ट थिला एडिटिंग प्रति इंटरेस्ट थिला स्क्रिप्ट राइटर हबार इच्छा थिला तो से जर्नलिज्म अध्यापिका कहीं पढ़ी आम प्रोफेशन आउ पैशन गोटे अलग मोर प्रोफेशन थी मोर लेक्चरशिप करी प्रोफेसर ये सब लाइन में मोर इंटरेस्ट थी ता भितर केमती के जाने गोटे आकाशवाणी दूरदर्शन प्रति गोटे इंटरेस्ट है ऑडिशन देली ऑडिशन पास कला एमती इंटरेस्ट बढ़ला तापर सब कोऑपरेशन मिला भितर एप्रिसिएशन मिला लिसनर मानकर ऑडियंस सांगसाथी मानकर वेल विशर्स मानकर सीनियर्स मानकर बहुत इच्छा है ये सब लाइन आउ टिके टिके आगुको जिजु को एक्सप्लोर करिया पे एक्जेक्टली किंतु मो अध्यापिका रे बहुत कंफर्टेबल ए सब लाइन मोर इच्छा अछि किंतु आकु नै मो प्रोफेशन करिया को चाहौनी बट आम कहते प्रोफेशन करेंगे बहुत हैंडसम सैलरी गेन करेंगे सो मैडम ये जो लेखालेखी अभ्यास पिला बेलू मो सानापा लेखालेखी करूली तापर घरे भी बहुत बही पत्र मो पढ़े महापुरुष जीवनी है कि विभिन्न प्रकार लैंग्वेज बही विभिन्न मानने विभिन्न डिफरेन्ट डिफरेन्ट आंगेल बही आम घर थी बेस आम धर्म पुराण शास्त्र ये सब बही आम घर थी तो मुझे पढ़े लाइब्रेरी भी इश्यू कर पढ़े तो पढ़वार गोटे आग्रह थी तो तापर एमती लेखु लेखु जो स्कूल सब वर्ल्ड मैगजिन सब बाहर से मैगजिन हाईस्कल प्राइमरी स्कूल भी थी समस्ते भी जान लें जमी लिखुची समस्ते आहुरी एनकरेज कले स्टोरी राइटिंग एसे डिबेट ये सब कंपिटिशन पार्टिसिपेट कली सबुथ प्राइज भी विन करे छुआ थी स्कूल
ସମସ୍ତେ ଆଟଲିଷ୍ଟ ନୋଟିସ୍ କରୁଥିଲେ ଯେ ନାଇଁ ତା ପାଖରେ କିଛି ଗୋଟେ ସ୍ପାର୍କ ଅଛି ଯେଉଁଟାକି ମୋତେ ଆଗକୁ ବହୁତ ଏନକରେଜ୍ କଲା। ମୋର କଥା ହେଉଛି ନିଜକୁ ନିଜେ ମୁଁ ସବୁବେଳେ ଚାହେଁ ଏକ୍ସପ୍ଲୋର୍ କରିବା ପାଇଁ। ଆଜି ଅଧରପଣା, ଅଧରପଣାକୁ ନେଇକି ମୋର ଯେତେ ଦୂର ଧାରଣା ଅଛି ଦ୍ୱାଦଶୀରେ ଅଧରପଣା ତ ପଡ଼େନି, ବୋଧେ ଦଶମୀରୁ ଅଧରପଣା ଆରମ୍ଭ ହୁଏ ନା କ'ଣ ଜଗନ୍ନାଥ ସଂସ୍କୃତି ଏହା ବିଷୟରେ କହୁଛି? ଅଧରପଣା ହେଉଛି ମାନେ ଭଗବାନଙ୍କର ଅଧାରମୃତ ରହୁ, ଏଇଟା ହେଉଛି ଅଧରପଣା। ଯେତେ ଆମର ସବୁ ପଣାକୁ ଆମେ ଗ୍ଲାସ୍ରେ ପିଉ କି ଯେକୌଣସି ଗୋଟେ ପାତ୍ରରେ ପିଉ, କିନ୍ତୁ ଅଧରପଣା ଗୋଟେ ଏମିତି ଜିନିଷ ଯେଉଁଟାକି ଭଗବାନଙ୍କ ପର୍ଯ୍ୟନ୍ତ ବା ମୂର୍ତ୍ତି ପର୍ଯ୍ୟନ୍ତ ଅଧର ପର୍ଯ୍ୟନ୍ତ ଏଇଟା ହିଁ ଥାଏ। ଏଥିରେ ଆମର ବିଭିନ୍ନ ପ୍ରକାର 9 ଦ୍ରବ୍ୟ ମିଶିକି ଅଧରପଣା ହୁଏ, ଯେମିତିକି ଛେନା, କଦଳୀ, ସର, ଲହୁଣୀ, ଜାଇଫଳ, କର୍ପୁର, ନବାତ ଏଇସବୁ ମିଶିକି ପାଣିରେ ମିଶିକି ହୁଏ। ଏଇଟାକୁ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ଏଇସବୁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ଏବଂ ପାଣି ଆସେ ଛାଉଣୀ ମଠରୁ, ଛାଉଣୀ ମଠର କୂଅରୁ ଏଇ ପାଣି ଆସିକି ପ୍ରସ୍ତୁତ ହୁଏ। ଏଇ ଯେଉଁ ପ୍ରସ୍ତୁତ ହୁଏ ଯେଉଁ ପଣା, ଏଇ ପଣା କେବଳ ରଥ ଉପରେ ହିଁ କେବଳ ପଣାର ପ୍ରସ୍ତୁତି ନଥାଏ, ପଣା ବର୍ଷଟି ସାରା ମହାପ୍ରଭୁ ପଣା ପିଅନ୍ତି। ପଣା ପିଇବାଟା ଯେମିତି ଆମକୁ ବି ଟିକିଏ ଶୋଷର ଲାଗିଲେ ଆମେ ଯେମିତି ଡ୍ରିଙ୍କସ୍ କରୁ, ସେମିତି ଭଗବାନଙ୍କୁ ବି ଡ୍ରିଙ୍କସ୍ କରିବାକୁ ଇଚ୍ଛା ହୁଏ। ତ ସେଥିପାଇଁ ସେ ପଣା ସଂକ୍ରାନ୍ତି, ଚନ୍ଦନଜାତ, ଦୋଳ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ ଏଇସବୁରେ ମଧ୍ୟ ପଣା ବ୍ୟବସ୍ଥା ରହିଛି। ତା ଛଡ଼ା ମଧ୍ୟାହ୍ନ ଧୂପରେ ମଧ୍ୟ ପଣାର ବ୍ୟବସ୍ଥା ରୁହେ ପ୍ରତିଦିନ। ସେଥିପାଇଁ ଏଇ ଅଧରପଣାଟା ସ୍ପେଶିଆଲି ଥାଏ କାହା ପାଇଁ, ଯେଉଁମାନେ ହେଉଛନ୍ତି ପାର୍ଶ୍ୱ ଦେବତା, ଚଣ୍ଡୀ, ଚାମୁଣ୍ଡା, ଅଶରୀର ଆତ୍ମା ବା ଯେଉଁମାନେ ଅତୃପ୍ତ ଆତ୍ମା ସେଇମାନଙ୍କ ପାଇଁ ଏଇ ପଣାଟା ଉଦ୍ଦିଷ୍ଟ। ଆକୁ ଅଲଗା ସେବକମାନେ ବ୍ୟବହାର କରିପାରିବେ ନାହିଁ, ଯଦି ରଥରୁ ନିଗିଡ଼ି ଗଲେ ସେଇଟା ଅଲଗା କଥା, କିନ୍ତୁ ଏଇଟା ସ୍ପେଶିଆଲି ସେଇମାନଙ୍କ ପାଇଁ। ଭଗବାନ କହିବା କଥା ପତିତମାନଙ୍କୁ ଉଦ୍ଧାରିବା ପାଇଁ ଏଇଟା ହେଉଛି ପତିତ ପାବନ ଯାତ୍ରା ବା ନବଦିନାତ୍ମକ ଯାତ୍ରା ବା ଘୋଷ ଯାତ୍ରା। କେବଳ ସମସ୍ତଙ୍କୁ ଯେମିତି ସମସ୍ତଙ୍କର ଅଧିକାର ଅଛି, ଯେମିତି ଭଗବାନ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ ବା ସାମ୍ୟବାଦର ପ୍ରତୀକ, ତେଣୁ ସମସ୍ତଙ୍କ ପାଖରେ କେମିତି ତାଙ୍କ ସବୁ ଜିନିଷ ପହଞ୍ଚି ପାରୁ, କେହି ତା'ଠୁ ବଞ୍ଚିତ ନ ହୁଅନ୍ତୁ, ସେଇଟା ହେଉଛି ଏଇ ଅଧରପଣାର। କାହିଁକିନା ପ୍ରତିଟି ବେଶ, ପ୍ରତିଟି ଲୀଳା, ଯେତେ ସବୁ ଭଗବାନଙ୍କର ଆପଣ ଦେଖିବେ, ସବୁ ପଛରେ କିଛି ନା କିଛି ମହାତ୍ମା ରହିଛି ନା, ସବୁର କିଛି ନା କିଛି ଗୋଟେ ରେଲିଭାନ୍ସ ରହିଛି, ସବୁର ନୂଆ ନୂଆ କଥା ଯେ ଆ ପଛରେ କିଛି ଗୋଟେ ମହାତ୍ମ୍ୟ ଅଛି। ତେଣୁ ଅଧରପଣାର ମହାତ୍ମ୍ୟ ହେଉଛି ଏଇଆ ଯେ ସବୁ ଲୋକମାନଙ୍କୁ ସମ ହିସାବରେ, ସମ ଦୃଷ୍ଟି, ସମ ଭାବ ଏଇସବୁ ଦେଖିବା ପାଇଁ ଏଇଟା ହେଉଛି ଅଧରପଣାର ଲକ୍ଷ୍ୟ। ତେବେ ଆମ ସହିତ ଜଣେ କଲ୍ରେ ଯୋଡ଼ି ହେଇଛନ୍ତି, ଭଦ୍ରକରୁ ଅଛନ୍ତି ନମିତା ମ୍ୟାଡମ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର ମ୍ୟାଡମ୍। ଆଉ ଆପଣ ହେଉଛନ୍ତି ଏକ ସହିତ ଜଣେ ଜଣେ ଅଧ୍ୟାପିକା, ଜଣେ ଲେଖିକା, ଆଉ ଜଣେ ବିଶିଷ୍ଟ ମଧ୍ୟ ସଂସ୍କୃତି ଉପରେ, ଜଣେ ଜଗନ୍ନାଥ ସଂସ୍କୃତି ଉପରେ ଆପଣ କାର୍ଯ୍ୟ କରିଛନ୍ତି, ଆପଣ ଏକାଧାରରେ ଏତେ ଗୁଡ଼େ କେମିତି ମ୍ୟାନେଜ୍ କରନ୍ତି? ଏଇ ତ ଗୋଟିଏ ପ୍ରଶ୍ନ ଥିବ, କେମିତି ମ୍ୟାନେଜ୍ କରନ୍ତି? ମ୍ୟାନେଜ୍ଟା ନିଜ ଉପରେ ଡିପେଣ୍ଡ କରୁଛି, କେମିତି ଆମେ ଟାଇମ୍କୁ ପରଫେକ୍ଟଲି ୟୁଟିଲାଇଜ୍ କରିପାରିବା। ସମସ୍ତଙ୍କ ପାଇଁ 24 ଘଣ୍ଟା ସମାନ, କିନ୍ତୁ ନିଜର ଗୋଟେ ରୁଟିନ୍ ବା ଲାଇଫ୍ ଷ୍ଟାଇଲ୍ ରହିବା ଦରକାର, ଆଉ ଯଦି ଇଣ୍ଟରେଷ୍ଟ ରହିବ ସବୁ କାମ କରିହେବ ଆରାମସେ। ଆପଣ ବି ଚାହିଁଲେ ସବୁ କାମ କରିପାରିବେ। ଥ୍ୟାଙ୍କ ୟୁ ଭେରି ମଚ୍ ଫୋନ୍ କରିଥିଲେ। ତେବେ ଏଇ ଯେଉଁ ଅଧରପଣାଟି, ଏଇଟା ଦଶମୀରୁ ଆରମ୍ଭ ହୁଏ କି? ଦ୍ୱାଦଶୀ ତିଥିରେ ରଥ ଉପରେ ହୁଏ, କିନ୍ତୁ ଯେଉଁଟା କହୁଛନ୍ତି ଆପଣ ଦଶମୀରୁ ଆରମ୍ଭ ହୁଏ, ଦଶମୀରେ ଆର ପ୍ରସ୍ତୁତି ପର୍ବ ହୁଏ, କିନ୍ତୁ ସେଇଟା ରଥ ଉପରେ ଦ୍ୱାଦଶୀ ତ୍ରୟୋଦଶୀ ବେଳେ ହିଁ। ମ୍ୟାଡ଼ାମ ଏଇଟା ଯେଉଁ ଆପଣ କହିଲେ ଏଇ ମଠରୁ ଏଇଟା ଆସେ, ସେଇ ମଠରୁ ସେଇଟା ଆସେ, ପ୍ରତ୍ୟେକ ବର୍ଷ ଯେତେବେଳେ ସବୁ ପଣା ହୁଏ ସମସ୍ତେ ସେଇ ପ୍ରକାର ହିଁ ଦିଅନ୍ତି ନା, ସେତେବେଳକୁ ଅଲଗା ଅଲଗା ମଠରୁ ଅଲଗା? ନା ନା, ଆଗରୁ ରାଘବ ଦାସ ମଠରୁ ଆସୁଥିଲା ଏଇ କୂଅରୁ ପାଣି, କିନ୍ତୁ ଏବେ ଛାଉଣୀ ମଠରୁ ଆସୁଛି ଜଳ ସହିତ। କେଉଁଠୁ ମାନେ ଆମର କ'ଣ, ସବୁ ଯେତେ ସବୁ ମଠ ସମ୍ପ୍ରଦାୟ ଅଛି ସବୁ ମଠର କିଛି ନା କିଛି ସ୍ୱତନ୍ତ୍ରତା ରହିଛି ଏବଂ ତାହା ମନ୍ଦିରର ସମସ୍ତ ନୀତିକ୍ରାନ୍ତି ସହିତ ଜଡ଼ିତ। ତେଣୁ ଏଇଟା କେଉଁଠୁ ପଣା ଆସିବ, କେଉଁଠୁ କେଉଁ ଜିନିଷ ଆସିବ ଏବଂ ସବୁର ନୀତିକ୍ରାନ୍ତି ଅଲରେଡ଼ି ଫିକ୍ସଡ୍ ହେଇକି ଅଛି, ତେଣୁ ଜଗନ୍ନାଥ ସବୁ ଫିକ୍ସ କରି ରଖିଛନ୍ତି। ତାଙ୍କ ଲୀଳା ବିନା ଏକ୍ଜାକ୍ଟଲି ତାଙ୍କ ଇଚ୍ଛା ବିନା କିଛି ବି ହୁଏନି, ତେଣୁ ଆମେ ଯାହା ବି କରୁଛେ, ଯାହା ବି ଭାବୁଛେ, ସବୁ ତାଙ୍କର ହିଁ ମାନେ ତାଙ୍କର ହିଁ ଚେଷ୍ଟା, ତାଙ୍କର ହିଁ ତାଙ୍କ ଲୀଳା ହିଁ ଆମେ କହିପାରିବା। ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ ପ୍ରଶ୍ନ ଆସିଛି,
प्रणीता पुरी रो मेसेज करछन्ती मां लक्ष्मी ठाकुरानी रत्न सिंहासन काई पूजा पांदिनी भौणी सुभद्रा काई पूजा पांदिनी महाप्रभु जगन्नाथ सबुबले निज परिवार को देखंती परिवार खाली जे स्त्री को नै कि स्वामी स्त्री भाई रे संपर्क न हो जेहेतु 150 तांकर माने बलभद्र रोहंती रथ तेनु अमर त परंपरा रे कि 150 भाई बो गोटे जगह रे रही परिबे नाही सेति पई विमलांक मंदिर अलगाठी अछि किंतु से स्त्री को इम्पोर्टेंस देछंती एवं आपण जानिथिबे प्रसाद जेपर्यंत विमलांक पाखरे अर्पण न होइछि सेटा केबे महाप्रसाद हेइ परिबनी एवं बहु जगह रे मध्य महालक्ष्मीकर दायित्व रहिछि एवं ताम तांकरे मध्य जगन्नाथ संस्कृति रे विमलांक मध्य समान प्रायोरिटी दिया हेइछि तेणु सेइपई रतन सिंहासन रहि पारंतिनी सप्तधा मूर्ति रोहंती जगन्नाथ बलभद्र सुभद्र सुदर्शन माधव श्रीदेवी भूदेवी रोहंती सप्तधा मूर्ति किंतु विमलांक पई सेपरेट स्वतंत्र मंदिर अछि एवं तांकु से माने मध्य सेतिकि प्रायोरिटी दियंती ओके मैडम आपनकर गवेषणा थिला जथरे आपन एसोसिएट करथले श्रीमंदिर शब्द संभार श्रीमंदिर जिते सब शब्द व्यवहार करा जाए जेमती कि आपण पूजा पंडा माने जो सब भाषा जो सब शब्द कहती हाँ जिते सब हाँ गाली हो किंबा जे सब व्यवहार करा जाए एवं गराबड़ू है कि भीतर छु महापात्र जिते सब मुदी रथ ये सब जिते सब वर्ड्स रहा से सब पूरा कौट तर डेराइव कौट आसी उद्भव कौटू आसी विकास केमती व्यवहार कराए तेणु यही सब भाषा को लेकिन गोटे प्रोजेक्ट थी UGC से मु काम करी तार प्रथम पूरी बोली गोटे बही लिखी थे सिद्धेश्वर महापात्र से पूरी बोली रहा गोटे वर्सन गोटे एनलार्ज कराई कराई एवं ता छड़ा आउ गोटे भी मुझे शब्दकोश करी ओरिजिन एंड डेवलपमेंट ऑफ ओडिया लैंग्वेज ओडिया भाषा केमती उद्भव विकास सेटा गोटे प्राइवेट प्रोजेक्ट साइड रे भी स्पेशलाइजेशन हां मोर एक्चुअली मोर PhD होउछि गणकवि वैष्णव पाणिक सृष्टि रे श्री जगन्नाथ आ पोस्ट डॉक्टरल टा होउछि कल्चर एंड ट्रेडिशंस ऑफ लॉर्ड जगन्नाथ रीडिंग फ्रॉम लिटररी सोर्सेस मोर गणकवि वैष्णव पाणिक मोर रिसर्च केमती गणकवि वैष्णव पाणिक सृष्टि जगन्नाथ अछंती बा गणकवि भजन जनाण गीति कवितार जगन्नाथ को से केमती वर्णना करिछंती सेटा होची मोर PhD गवेषणार संदर्भ थिला बाकी पोस्ट डॉक्टरल ता थिला आमर ओडिया साहित्य रे बा बंगला साहित्य हिंदी साहित्य असमिया साहित्य साहित्य रे केमती जगन्नाथंकर प्रभाव रहिछि बा जगन्नाथ को नै केते सब बही लेखा हेसी विभिन्न साहित्य रे जेंती आपण कहि परिबे शाला साहित्य रु आरंभ करी सॉरी शाला साहित्य पूर्वरु अभिलेख साहित्य शाला साहित्य पंचशाखा साहित्य तापर आमर आधुनिक युग जिते सब भंज साहित्य सब साहित्य रे केमती जगन्नाथ विषय वर्णना करै माने किछ परिवर्तन पाइले ना सब जगन्नाथ कथा प्राय सब राइटर्स माने सेम ही लिखि जोंदी ना सब बेले तांको अलग अलग ना ना आमे जेंते समस्त आमे तीन जनकर परसेप्शन जेंते अलग समस्त जेंते सब लेखक मानकर निजर अनुभूति निजर स्वतस्फूर्त उच्छ्वास होजि तांको जगन्नाथ को केवल दुख बेले ही डका जाय जिते राइटर माने लिखि छंती से दुखी को कथा ही लिखि छंती आ सुख रे कोन जगन्नाथ कवि को जगन्नाथ जदी कहबे भजन जणा जटा टिके आमे हम दुख हम मन रो वेदना गण कवि को कॉन्टेक्स्ट रे एटा एप्रोप्रिएट काहे कि ना गण कवि तांकर मान तांकर अभिमान प्राय जते कविता भी देखा जाउ जते गीत भी देखा जाउ सबुथरे केवल मान अभिमान कथा ही रो जगन्नाथ को मान से सब बाज्य स्तुति जेंती हमर कवि सूर्य बलदेव रथंकर बाज्य स्तुति करि छंती जगन्नाथ को रागी छंती गाली दे छंती कि सबुटी हुए कहीं ना जो अधिकार आसे से अभिमान आसे जो भल पाइबा आसे से गाड़ी करती तेणु से ही दृष्टि आम कह भगवान सहित एत तणलीना एत संश्लिष्ट जे से माने भगवान को निजर सबकि अर्पण करती निजर बोली भावती आपन जी कह शाला साहित्य मुसली पर्व वन पर्व सभा पर्व मध्य पर्व यू जगह जगन्नाथ को बौद्ध हिसाब से वर्णना कर जगन्नाथ लीलाखेला वर्णना कर एवं उपेन्द्र भंज मध्य जगन्नाथ को कोटि ब्रह्मांड सुंदरी माने कही जगन्नाथ को हूँ जगन्नाथ होती चारि बर्णे चौवर्ग देवाक समर्थ से होती गोटे मात्र ही भगवान जी कि चारि बर्ण एवं चारि वर्ग धर्म अर्थ काम मोक्ष चतुर्गुण फलप्राप्तिर से होती एकमात्र ईश्वर तेणु से सगुण से निर्गुण एवं तांको जी जो रूप से जमी डाकि बौद्ध मानक बुद्ध हूँ जीन मानक जैन मानक जीन हूँ कि वैष्णव मानक विष्णु हूँ गणपत्य संप्रदायर गणेश हूँ तेणु सबु वर्गर लोक मैंने सबु धर्मर लोक मैंने निजर आराध्य देवता भगवान को मानिंट आपण भी कहीपर गोपबंधु आमर
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ କହିଛନ୍ତି ଯେ ମାନେ ଉତ୍କଳର ନାହିଁ ନେତା ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ତେଣୁ ଉତ୍କଳର ନେତାଙ୍କର କିଛି ଆବଶ୍ୟକତା ନାହିଁ, ଜଗନ୍ନାଥ ହିଁ ସବୁ। ଆପଣ ବି ନିଜେ ଏବେ ବି ରିସେଣ୍ଟ ଆପଣଙ୍କର ଗୋଟେ ଧାରାବାହିକ ଆହେ ନୀଳ ଶୈଳୀରେ ବି ଆପଣ ସେଥିରେ ଦେଖାଇଛନ୍ତି ଯେ ଜଗନ୍ନାଥଙ୍କ ବିନା କୌଣସି ଜିନିଷ ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କର ପରସେପ୍ସନ୍ ଅଲଗା, ସମସ୍ତଙ୍କ ରାଇଟିଂ ଷ୍ଟାଇଲ୍ ଅଲଗା। ଗଣକବିଙ୍କ କଣ୍ଟେକ୍ସଟରେ ଏତିକି କହିବି, ଗଣକବି ବୈଷ୍ଣବ ପାଣି ହେଉଛନ୍ତି ଜଣେ ଗଣକବି, ଜଣେ କଲର ଅଛନ୍ତି ଆଗେ କଥା ହେଇଯିବା। ରଜନୀକାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା। ଆଉ ମୋ ମ୍ୟାଡାମ ଗୋଟେ କ୍ୱେଶ୍ଚିନ୍ ହଉଛି ଯେ ମନ୍ଦିରରେ 22 ପାହାଚ ନଥାଏ, କିନ୍ତୁ ତାକୁ 22 ପାହାଚ ବୋଲି କାହିଁ କୁହାଯାଏ? ଆଜ୍ଞା, 22 ପାହାଚ ନଥାଏ, 22 ପାବଛ ମାନେ ଆମେ ତ 22 ପାହାଚ ହିଁ ଜାଣିଛୁ, ପାବଛ ନଥାଏ ବୋଲି ମୁଁ କହିପାରିବି ନାହିଁ। କାହିଁକିନା ଏଇ ଯେଉଁ ଜୈନମାନଙ୍କ ତୀର୍ଥଙ୍କର 22 ଜଣ ତୀର୍ଥଙ୍କରଙ୍କ ନାଁରେ ହିଁ 22 ପାବଛ ବୋଲି କୁହାଯାଏ। ଋଷଭନାଥ, ଜିନନାଥ ଏଇମାନଙ୍କର 22 ପାହାଚକୁ ନେଇକି ଆମର ପରମ୍ପରା ରହିଛି। ଆଉ ଜୈନମାନଙ୍କ ନାମକରଣ ରହିଛି? ଆଜ୍ଞା। ଆଚ୍ଛା, ଜୈନମାନଙ୍କ ତୀର୍ଥଙ୍କର 22 ଜଣ ତୀର୍ଥଙ୍କର ନାଁରେ 22 ପାବଛ ହେଇଛି। ଏଇଟା ଜୈନ ସମ୍ପର୍କ, ଜୈନ ଧର୍ମ ସହିତ ଜଗନ୍ନାଥ ସଂସ୍କୃତିକୁ ଏଇଟାକୁ ସଂଶ୍ଲିଷ୍ଟ କରାହେଇଛି। ମଝିରେ ଗୋଟେ ଜମଶିଳା ପଳେ ଯେଉଁଠିକି ଆମେ ଗଲାବେଳକୁ ଡେଇଁକି ଯାଉ, ନାଇଁ ଗଲାବେଳେ ଛୁଇଁକି ଯାଉ, ଆସିଲା ବେଳେ ବୋଧ ହୁଏ ଛୁଇଁକି ଆସିନଥାଉ। ସେଇଟା ମଝିରେ ରହିବାର କିଛି ମାନେ ପ୍ରୟୋଜନ ରହିଛି ବା ସେଇଟା କେବେଠୁ ରହିଥିଲା ସେମିତି କିଛି? ତାର କୌଣସି ଐତିହାସିକ ତଥ୍ୟ ମୁଁ ଭଲ ଭାବେ ଜାଣିନାହିଁ, କିନ୍ତୁ ଜମଶିଳା ବୋଲି ଅଛି, ତାକୁ ଆମେ ସ୍ପର୍ଶ କରୁ ମାନେ ସେଇ ଜମଶିଳାର କଥା କୁହାଯାଉଛି। କାହିଁକି ନା ମୃତ୍ୟୁର ଦେବତା ଜମ ଆମର, ଏବଂ ତାଙ୍କୁ ମାନେ ସମସ୍ତଙ୍କ ତାଙ୍କ ପ୍ରତି ଗୋଟେ ଡର ଥାଏ, ଭୟ ଥାଏ। ତ ସେଇଟା ପାଇଁ ମାନେ ଆମର ଯାହା ବି ଆମେ କର୍ମ କରିବା ତା ଭିତରେ ଆମର ଗୋଟେ ଡର ଭୟ ଏସବୁ ରହିବା ଦରକାର, ସେଇଟା ଆମ ଜଗନ୍ନାଥ ଚେତନା ଆମକୁ ଶିଖାଏ ବା ଜଣେ। ମ୍ୟାଡ଼ାମ୍, ଆପଣ ଯେଉଁ ବୋଲି ଲେଖିଲେ ପୁରୀ ବୋଲି ହିସାବରେ, ସେମିତି କିଛି ଶବ୍ଦ ଯେଉଁଟାକି ବର୍ତ୍ତମାନ ଆଉ ସେତେ ମାତ୍ରାରେ ବ୍ୟବହାର ହେଉନି, କାହିଁକିନା ଆମେ ବର୍ତ୍ତମାନ ଟିକେ ସଂଯତ ହେଇଗଲେଣି, ଆଗରୁ କ'ଣ ଯିଏ ଯେତେବେଳେ ଚାହିଁଲେ ସେଇଭଳିଆ ଯେମିତି ଆମର ଡାହୁକ ଗୀତ ସବୁ ଏସବୁକୁ ଆମେ ଏବେ ବ୍ୟାନ୍ କରିଦେଇଛୁ। ଆମେ ବହୁତ ଥର ଦେଖିଛୁ ଯେତେପର୍ଯ୍ୟନ୍ତ ଗାଳି ନ ହେଇଥିବ ସେତେପର୍ଯ୍ୟନ୍ତ ରଥ କୁଆଡ଼େ କିନ୍ତୁ ଏତେ ସବୁ ଅସଭ୍ୟ ଭାଷା ବ୍ୟବହାର କରାଯାଉନି। ଅସଭ୍ୟ ତ ଆମେ ଏକ୍ଜାକ୍ଟଲି କହିପାରିବାନି, ସେ ସବୁ ଯାହାକୁ ଆମେ ଅଶ୍ଳୀଳ କହୁଛେ ସେ ସବୁ। ସେଇଟାର ଚଳନ କାହିଁକି ହେଲା ମାନେ ରଥ ଟଣା ହବ ଗାଳି ସହିତ କ'ଣ ସମ୍ପର୍କ? ଗାଳି ଦେଖନ୍ତୁ, ଗୋଟେ କଥା ହଉଛି ଷ୍ଟାର୍ଟିଂରୁ କହିଛି ଯେଉଁଠି ବହୁତ ଭଲ ପାଇବା ଥାଏ ସେଠି ଗାଳି ବି କରନ୍ତି। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଭାବନ୍ତି ଇଏ ହେଉଛନ୍ତି ଆମ ନିଜ ଘରର ଠାକୁର, ଇଷ୍ଟ ଦେବ, ରାଷ୍ଟ୍ର ଦେବ, ତାଙ୍କୁ ଗାଳି ନ କଲେ ବା ତାଙ୍କୁ ସେ ମନୁଆ ଠାକୁର ଠାକୁରଙ୍କୁ ତ କେହି ଗାଳି ଦେଉନାହାନ୍ତି। ୩୩ କୋଟି ଦେବତା କହୁଛନ୍ତି ଆମେ ସମସ୍ତେ ହିନ୍ଦୁ, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଆମ ସନାତନୀ ଧର୍ମରେ 33 କୋଟି ଦେବତା। ତେଣୁ ଅନ୍ୟ ଠାକୁରଙ୍କ ପାଖରେ ତ କେହି ଗାଳି ଦେଉନାହାନ୍ତି, ଜଗନ୍ନାଥଙ୍କ ପାଖରେ କେହି ଗାଳି। ସମସ୍ତେ ତାଙ୍କୁ ବହୁତ ନିଜର ବୋଲି ଭାବନ୍ତି, ଏବଂ ନିଜ ଗୋଟେ ଘରର ମୁରବୀ ହିସାବରେ ଆମେ ତାଙ୍କୁ ମାନୁ। ତେଣୁ ତାଙ୍କ ଉପରେ ଆମର ମାନ, ଅଭିମାନ, ରାଗ, ରୁଷା ସବୁ କିଛି ଥାଏ, କିନ୍ତୁ ପୁରୀ ବୋଲିରୁ ଏଇଟା ନାହିଁ। ଆମର କଥା ହେଉଛି ପୁରୀ ମନ୍ଦିରରେ ଯେତେ ସବୁ ବସ୍ତ୍ର ହେଲା, ଭଗବାନଙ୍କ ଯେତେ ସବୁ ବସ୍ତ୍ର ହେଲା, ବେଶ ହେଲା, ଲୀଳା, ଯେତେ ସବୁ ବାଦ୍ୟଯନ୍ତ୍ର, ବହୁତ ଅନାଲୋଚିତ ଦିଗ ମଧ୍ୟ ଜଗନ୍ନାଥଙ୍କର ଆଲୋଚନା ପରିସରକୁ ଆସିନି। ତାଙ୍କର ବିଭିନ୍ନ ବସ୍ତ୍ର ଯେତେ ସବୁ ଯାହା ହେଲା ତା ଉପରେ ସେ ଶବ୍ଦର ମାନେ କ'ଣ, ସେ ଶବ୍ଦ କେବେ, ସେ ଯେଉଁ ଶବ୍ଦ, ସେ ଯେଉଁ ଜିନିଷ କେବେ ବ୍ୟବହାର କରାଯାଏ, କେଉଁ ବହୁତ ଗୁଡ଼େ ଶବ୍ଦ ମାନେ ମୁଁ ଏତେ ସବୁ ସେବକମାନଙ୍କ ବିଷୟରେ ଜାଣିନଥିଲି, ସେବାୟତ ପରମ୍ପରା ଉପରେ ଜାଣିନଥିଲି, ଏତେ ସବୁ ବାଦ୍ୟଯନ୍ତ୍ର, ସଙ୍ଗୀତ, ତା ସହିତ ବହୁତ ଗୁଡ଼େ ଫୁଲ ଠାକୁରଙ୍କ ପାଖରେ ଲାଗେ ଯେଉଁଟାକି ଆମେ ଜାଣିନେ ପୁଷ୍ପ। ସାଧାରଣ ବହି ଭାବରେ ପ୍ରକାଶ ପାଇଲା କି? ହଁ, ସେଇଟା ଏବେ ରତ୍ନ ଯେଉଁଟା ଆମର ଶବ୍ଦକୋଷ ହିସାବରେ ମଧ୍ୟ ପ୍ରକାଶ ପାଇଛି, ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ତାକୁ ପବ୍ଲିଶ କରିଛନ୍ତି। ତେଣୁ ଲୋକମାନେ ଆକୁ ଆଦୃତ କରୁଛନ୍ତି, ଲୋକଲୋଚନକୁ ପହଞ୍ଚି ପାରିଛି। ଆପଣ ଲେଖି ଭୁଲିଗଲେଣି ସବୁ ନା? ତେବେ ସୁମନ୍ତ କଲିକତାରୁ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ, ଯଦି ଆମେ ପୂଜାପାଠ କଲେ ଈଶ୍ୱରଙ୍କ ପ୍ରାପ୍ତି ହୁଏ ତାହେଲେ ମୁନି ଋଷିମାନେ ବର୍ଷ ବର୍ଷ ଧରି କାହିଁକି ସାଧନା କରୁଥିଲେ? ମୁନି ଋଷିମାନେ କାହିଁକି ସାଧନା କରୁଥିଲେ? ମାନେ ସାଧନା ଆଉ ପୂଜା ପାଠ ତ ଅଲଗା ଅଲଗା ନା? ଏକ୍ସାକ୍ଟଲି, ସାଧନାରେ ସିଦ୍ଧି ହୁଏ। ଆମେ ଜାଣୁ ଯେ ଆମେ ଯେଉଁ ଜିନିଷଟା ପାଇଁ ତପସ୍ୟା କରିବା, ପୂଜା କରିବା, ପୂଜା ଥାଏ ଗୋଟେ ପୂଜା ଉପଚାର, ଡେଲି ଆମେ ପୂଜା କରୁ ଠାକୁରଙ୍କୁ, ସେଇଟା ଆମ ମାନସିକ ଶାନ୍ତି ପାଇଁ। କିନ୍ତୁ ଗୋଟେ ସିଦ୍ଧି ପ୍ରାପ୍ତି ପାଇଁ, ଗୋଟେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ଆମେ ତପସ୍ୟା କରୁ। ଯେମିତିକି ଆମେ ଗୋଟେ ପାଠ ପଢ଼ୁଛେ ସେଇଟା ଗୋଟେ ତପସ୍ୟା, ଆମେ ତାକୁ କହିପାରିବା ଯେ ଆମକୁ ଏଇ ଜିନିଷଟା ଆଚିଭ୍ କରିବାର ଅଛି, ଏକ୍ଜାକ୍ଟଲି ଏଇ ଜବ୍ଟା କରିବାର ଅଛି। ତେଣୁ ଏଇଟା ତ ମୁଁ ମୁନି ଋଷିଙ୍କ ପାଇଁ ଏଇଟା ଆପ୍ରୋପ୍ରିଏଟ୍ ହେବନି, କାହିଁକିନା ମୁନି ଋଷିମାନଙ୍କ ତାଙ୍କର ଗୋଟେ ସିଏ ଚାହାନ୍ତି କ'ଣ,
ମୋକ୍ଷ ପ୍ରାପ୍ତି ମୁକ୍ତି ପ୍ରାପ୍ତି ଜଗତର ମଙ୍ଗଳ ପାଇଁ ତାଙ୍କର ତପସ୍ୟା ହେଉଛି ଗୋଟେ ଅଲଗା ପ୍ରକାର ଚିନ୍ତାଧାରା। ତେଣୁ ଆମ ତପସ୍ୟା ହେଉଛି ସବୁବେଳେ ଗୋଟେ ବ୍ୟକ୍ତି କେନ୍ଦ୍ରିକ, ଆମର ଭଲ ହେଉ କି ଆମେ ଏଇ ଜିନିଷଟାକୁ ଆଚିଭ୍ କରୁ, କିନ୍ତୁ ତାଙ୍କର ତ ସମସ୍ତଙ୍କ ପାଇଁ ମାନେ ସର୍ବଜନ ହିତାୟ ସର୍ବଜନ ସୁଖାଏ ସମସ୍ତଙ୍କ ଭଲ ପାଇଁ ହିଁ ସେ ଡାକନ୍ତି। ମଞ୍ଜୁଶ୍ରୀ ଆପଣଙ୍କ ପାଇଁ ପ୍ରଶ୍ନ କରୁଛନ୍ତି, ଜଗନ୍ନାଥଙ୍କ ନିକଟରେ ମା ବିମଳା ଓ ମହାଲକ୍ଷ୍ମୀଙ୍କର ସମ୍ପର୍କ କ'ଣ? ଏଇ ପ୍ରଶ୍ନଟି ରହିଛି ମଞ୍ଜୁଶ୍ରୀ ଭୁବନେଶ୍ୱରରୁ ଆପଣଙ୍କ ପାଇଁ ପ୍ରଶ୍ନ। ଆଚ୍ଛା, ବିମଳା ହେଉଛି ମହାଲକ୍ଷ୍ମୀ ହେଉଛନ୍ତି, ମହାଲକ୍ଷ୍ମୀ ମନ୍ଦିର ଅଲଗା ଅଛି ବିମଳା ମନ୍ଦିର, କିନ୍ତୁ ବିମଳା ହେଉଛନ୍ତି ଯେଉଁ ମହାପ୍ରସାଦ ଆମର ଲାଗି ହୁଏ ବିମଳାଙ୍କ ପାଖରେ, ଏବଂ ମହାଲକ୍ଷ୍ମୀଙ୍କ ପରମ୍ପରା ରହିଛି ଯେହେତୁ ସେ ହେଉଛନ୍ତି ଆମର ଧନର ଲକ୍ଷ୍ମୀ ବା ଧନ ରତ୍ନ ଭଣ୍ଡାରର ମାଲିକାଣୀ ତାଙ୍କୁ କୁହନ୍ତି, ତେଣୁ ଐଶ୍ୱର୍ଯ୍ୟର ପ୍ରତୀକ, ତେଣୁ ତାଙ୍କର ମହା ସମ୍ପର୍କ ଯେମିତି ରହିବା କଥା ସେମିତି, କିନ୍ତୁ ସମସ୍ତଙ୍କ ସମ୍ପର୍କ ସେଟା ସାମଞ୍ଜସ୍ୟତା ରହିଛି। ଜ୍ୟୋତିପ୍ରକାଶ ଲେଖୁଛନ୍ତି, ଶରଧା ବାଲି ଏ ନାମକରଣ କେବେଠାରୁ ହେଲା? ଏ ନାମକରଣ କେବେଠୁ ହେଇଛି ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ ଶରଧା ବାଲି ହେଉଛି ଯେହେତୁ ଯେମିତି ଆମର ବଡ଼ ଦାଣ୍ଡ, ଦାଣ୍ଡର ନାଁ ବଡ଼ ଦାଣ୍ଡ, ସେମିତି ବାଲି ବାଲି ହେଉଛି ଶରଧା ବାଲି, କାହିଁକିନା ଆମର ସେଇଟା ଗୋଟେ ଶ୍ରଦ୍ଧାର ବିଶ୍ୱାସର ଏବଂ ଗୋଟେ ଆତ୍ମୀୟତାର ପ୍ରତୀକ ଶରଧା ବାଲିକୁ ଆମେ କହୁ। ସେ ବାଲି ବା ପ୍ରତିଟି ରେଣୁ ତାର କଥା କୁହେ, ପ୍ରତି ରେଣୁ ଭିତରେ ଆମେ ପବିତ୍ରତା ଏବଂ ଗୋଟେ ଆତ୍ମୀୟତାର ଭାବ ଆମକୁ ମିଳେ। ଆମେ ଯେବେ ବି ପୁରୀ ଯାଉ ଆମକୁ ଶରଧା ବାଲି ବଡ଼ ଦାଣ୍ଡ ଏସବୁ ବହୁତ ଆତ୍ମୀୟ ବହୁତ ନିଜର ଲାଗେ, ତେଣୁ ଏଇ ଶରଧା ବାଲିର ପରମ୍ପରା ଯେମିତି ଆମର ବଡ଼ ଦାଣ୍ଡ ବଡ଼ ନେତ କି ବଡ଼ ଠାକୁର ସେମିତି ଶରଧା ବାଲିର ନାମ, ଯେହେତୁ ଶ୍ରଦ୍ଧାର ପ୍ରତୀକ ଶରଧା ବାଲି ବୋଲି ଆମେ ତାକୁ କହିଥାଉ। ଆପଣ ପ୍ରଥମ ବହି କ'ଣ ପ୍ରକାଶ ପାଇଥିଲେ? ମୋର ଛୋଟବେଳେ ଯାହା କବିତା ସବୁ ବାହାରିଥିଲା, କିନ୍ତୁ ମୋର 55 କବିତା ସଙ୍କଳନକୁ ନେଇ ଗୋଟେ ମନ ବଗିଚାର ଫୁଲ ଗୋଟେ ଟାଇମ୍ ପାସ୍ ପବ୍ଲିକେସନ୍ ତାକୁ ପବ୍ଲିଶ କରିଥିଲା। ସେଥିରେ ମୋର ଯେତେ ସବୁ ଛୋଟବେଳର କବିତା ଏବେକାର କବିତା ସବୁ ତାଦେ ଗୋଟେ କମ୍ବିନେସନ୍ ଗୋଟେ କମ୍ବାଇନ୍ ବୁକ୍ସ ଅଛି, ତ ସେଇଟା ହେଉଛି ମନ ବଗିଚାର ଫୁଲ। ମନ ବଗିଚାର ଫୁଲ ଛୋଟବେଳେ ତ ପ୍ରାୟ ପ୍ରକୃତି ପ୍ରେମୀ ଥିବେ? ହଁ, ନାଇଁ ପ୍ରକୃତି, କିନ୍ତୁ ଯୁବ ଅବସ୍ଥାରେ ଆସିଲା ପରେ ଟିକେ ପ୍ରେମ ସମ୍ପର୍କିତ ଥିବ, ତାହେଲେ କବିତା ଗୁଡ଼ିକ ପ୍ରେମ ସମ୍ପର୍କିତ, ସବୁ ଟାଇପ୍ର କବିତା, ବାପା ବୋଉ ଭାଇ ଭଉଣୀ ଯେତେ ସବୁ ସବୁ ଉପରେ କବିତା, ଜଗନ୍ନାଥଙ୍କ ଉପରେ, ମହାତ୍ମା ଗାନ୍ଧୀଙ୍କ ଉପରେ, ଯେତେ ସବୁ ମୋ ଆଖି ଆଗରେ ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରୁଥିଲି ସେ ସମୟରେ ଆମକୁ ସବୁ ଗୋଟେ ଗୋଟେ କବିତା ପଢ଼ିବାକୁ ପଡ଼େ କି ଗୋଟେ ଲିରିକ୍ସରୁ ଆମକୁ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବାକୁ ପଡ଼େ, ସେଥିପାଇଁ ବି ମୋତେ କବିତା ଲେଖିବାକୁ ଭଲ ଲାଗେ। ଆଉ ବିଶେଷ କରି ମୋ କବିତା ଗୁଡ଼ାକ ହେଉଛି ଗୀତି କବିତା, ମାନେ ଛନ୍ଦ ଥିବ, ତା'ର ଗୋଟେ ଭାବ ଥିବ, ସ୍ୱର ଥିବ, ତାକୁ ଗାଇ ବି ହେଉଥିବ, ତ ସେଇଭଳିଆ କବିତା ମୋର ସବୁ ପ୍ରାୟ ଥିଲା। ହଁ, କହିଛନ୍ତି, ଏବଂ ଆମର ସକାଳର ଗୋଟେ ବାହାରେ ଯେଉଁ ଯୁବବାଣୀରେ କେତେଥର ମୋ କବିତାକୁ ପଢ଼ିଛନ୍ତି, ମୋ ଷ୍ଟୁଡେଣ୍ଟ ମାନେ ବି ତାକୁ ଗାଇଛନ୍ତି। ତା'ପରେ ସେ ପ୍ରତି ମୋର ଏତେ ଇଣ୍ଟରେଷ୍ଟ ହେଇନି ଯେ ଲିରିକ୍ସ ଲେଖିବା, କିନ୍ତୁ ଏବେ ଟିକେ ଟିକେ ଇଚ୍ଛା ହେଲାଣି, ଦେଖିବା କ'ଣ ହେଉଛି। ବାକି ତା'ପରେ ମୋର ବହି ବାହାରିଥିଲା ମା ଝଙ୍କଡ଼ ବାସିନୀ ଶାଳାଙ୍କ ଉପରେ, ଆପଣ ଜାଣିଥିବେ ଶକ୍ତିପୀଠ ଝଙ୍କଡ଼, ସେଇଠି ମାନେ ଆମେ ବାଗଦେବୀ ହିସାବରେ ପୂଜା କରୁ ଶାଳାଙ୍କୁ, ତ ତାଙ୍କ ଉପରେ ମୋର ବହି ଲେଖିବାକୁ ବହୁତ ଇଚ୍ଛା ହେଲା, କାହିଁକିନା ସେତେବେଳେ ଶାଳାଙ୍କ ଉପରେ କିଛି ବହି ନଥିଲା, ତେଣୁ ତାଙ୍କର ପୂଜା ପର୍ବ, ତାଙ୍କର ନୀତିକାନ୍ତି ଏବଂ ତାଙ୍କର କ'ଣ ରହିଛି ମହାତ୍ମା ଆମେ ସମସ୍ତେ ଜାଣିଛୁ, ଶାଳା ହେଉଛନ୍ତି ବାଗଦେବୀ, ଆମେ ତାଙ୍କୁ ସରସ୍ୱତୀ ରୂପରେ ପୂଜା କରୁ, କିନ୍ତୁ ସେଠି କେମିତି ବେଶ ହୁଏ ଆପଣ ଜାଣିଥିବେ, ସେଠି ପ୍ରତି ପକ୍ଷରେ ସନ୍ଧ୍ୟାରେ ମାନେ 12 ପକ୍ଷରେ 24 ସେ ସୁନା ବେଶ ହୁଅନ୍ତି ବା ଜଗନ୍ନାଥ ବେଶ ହୁଅନ୍ତି। ଝଙ୍କଡ଼ବାସିନୀଙ୍କ କଥା ଏହା କହୁଥିଲି ଯେ ଶାଳାଙ୍କ ପାଖରେ ପ୍ରତିପକ୍ଷର ଏକାଦଶୀ ସନ୍ଧ୍ୟାରେ 12-24 ତାଙ୍କର ହୁଏ ଜଗନ୍ନାଥ ବେଶ, ମାନେ ଜଗନ୍ନାଥ ସଂସ୍କୃତି ସହିତ ଶାଳାଙ୍କ ସଂସ୍କୃତି ମଧ୍ୟ ଜଡ଼ିତ। ମା ଶାଳା ହେଉଛନ୍ତି ପରମ ବୈଷ୍ଣବ, ଜଗନ୍ନାଥ ବେଶ ହୁଅନ୍ତି କ'ଣ ପାଇଁ, ଜଗନ୍ନାଥ ସଂସ୍କୃତି ସହିତ ତାଙ୍କର ଲିଙ୍କ୍ ଅଛି ବା ସଂଶ୍ଲିଷ୍ଟ, ଏବଂ ଶାଳା ହେଉଛନ୍ତି ପରମ ବୈଷ୍ଣବୀ, ସେଠି ଶୈବ ଶାକ୍ତ ବୈଷ୍ଣବ ଧର୍ମ ତିନୋଟି ଧର୍ମର ସମନ୍ୱୟ ଆମେ ଦେଖିବାକୁ ପାଉ। ମା ହେଉଛନ୍ତି ଅଷ୍ଟଭୁଜିଆ, ସେ ଗୋଟେ ହାତରେ ବୀଣା ପୁସ୍ତକ ଧରିଛନ୍ତି, ପୁଣି ମହିଷାସୁରର କେଶକୁ ମଧ୍ୟ ଧରିଛନ୍ତି, ମାନେ ତାଙ୍କ କହିବା କଥା ହେଉଛି ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଏବଂ ତା ସହିତ ସେ ହେଉଛନ୍ତି ବିଦ୍ୟାଦାତ୍ରୀ, ତେଣୁ ଆମେ ତାଙ୍କୁ ମଧ୍ୟ ଜାଣିଥିବେ ମାଘ ସପ୍ତମୀ ଦିନ ଆମେ ତାଙ୍କୁ ସରସ୍ୱତୀ ବେଶରେ ବାଗଦେବୀ ହିସାବରେ ପୂଜା କରୁ। ତେଣୁ ତା ଛଡ଼ା ସେ ମଧ୍ୟ ମୂଳାଷ୍ଟମୀଠୁ ଦଶହରା ପର୍ଯ୍ୟନ୍ତ ଯେଉଁ ଯେତିକି ସମୟ ହୁଏ ସବୁବେଳେ ସେ ହୁଅନ୍ତି ସୁନା ବେଶ ମଧ୍ୟ ହୁଅନ୍ତି, ତେଣୁ ତାଙ୍କ ପାଖରେ ପଣା ସଂକ୍ରାନ୍ତି, ଝାମୁଯାତ୍ରା ଆପଣ ଜାଣିଥିବେ ଶାଳଙ୍କ ପରେ ଝାମୁଯାତ୍ରା, ଅନେକ କିଛି ବେଶ
ବା ତାଙ୍କର ନୀତିକାନ୍ତି ରହିଛି ଯେଉଁଟାକି ଲୋକଲୋଚନକୁ ଆସିପାରିନି, ସେଥିପାଇଁ ମୋର ଇଚ୍ଛା ହେଲା ସେଇ ବହିଟାକୁ ଲେଖିବା ପାଇଁ। ଏବଂ ସେଥିରେ ମୋତେ ବହୁତ ଲୋକ ମୋତେ ହେଲ୍ପ କରିଥିଲେ, ବହୁତ ଡାଟା ଦେଇଥିଲେ, ଏବଂ ମୁଁ ଭାବୁଛି ସେଇଟା ସମସ୍ତଙ୍କ ପାଖରେ ଆଦୃତ ହୋଇପାରିବ। ବିଶ୍ରାନ୍ତ ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ମ୍ୟାଡ଼ାମ, ମୋର ଗୋଟେ କ୍ୱେଶ୍ଚିନ୍, ଜଗନ୍ନାଥଙ୍କୁ ମାନେ ଭାରତ ବର୍ଷରେ ବହୁତ ତନ୍ତ୍ର ପୀଠ ଅଛି, ଜଗନ୍ନାଥଙ୍କ ପୀଠଟାକୁ କାହିଁକି ସବୁଠାରୁ ବଡ ତାନ୍ତ୍ରିକ ଜଗନ୍ନାଥଙ୍କୁ କୁହାଯାଏ? ସେ ଆଖିରେ ତାଙ୍କର ତ ସମସ୍ତଙ୍କୁ ମୋହି ନିଅନ୍ତି ଆଉ କଣ କହିବି ଉତ୍ତର। ତନ୍ତ୍ର ଆମେ ଯଦି ଜଗନ୍ନାଥଙ୍କୁ କହିବା, ଜଗନ୍ନାଥ ହେଉଛନ୍ତି ଭୈରବ ରୂପରେ ପୂଜା ପାଆନ୍ତି, ବା ଦକ୍ଷିଣକାଳୀ ହିସାବରେ ଆମେ ତାଙ୍କୁ ପୂଜା କରୁ, ଦକ୍ଷିଣକାଳୀଙ୍କ ସ୍ୱରୂପ। ତେଣୁ ଯେତେ ତନ୍ତ୍ର ବା ମନ୍ତ୍ର ମାନ୍ତ୍ରିକ ତାନ୍ତ୍ରିକ ଉପରେ ଆମେ ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ, ଆପଣ କହିପାରିବେ ବି ଜଗନ୍ନାଥଙ୍କ ପାଖରେ ଆମେ ଭୋଗ ଲଗୁ, ଆମିଷ ଭୋଗ ମଧ୍ୟ ହୁଏ। ଆମିଷ ଭୋଗ ମାନେ ଯେମିତିକି ଆମର ମଦ୍ୟ ବା ଯେମିତି ମଦ ଆମେ କେମିତି କଂସା ପାତ୍ରରେ ପଇଡ଼ ପାଣିରେ ଆମେ ମଦ ହିସାବରେ ତାଙ୍କୁ ଦେଉ। ଦେବଦାସୀ ନୃତ୍ୟକୁ ଆମେ ମୈଥୁନ ହିସାବରେ ଆମେ ବିବେଚନା କରୁ। ସେମିତି ତାଙ୍କୁ କାନ୍ତି ପିଠା ଗୋଟେ ଥାଏ, ସେଇଟା ଆମେ ମାଛ ହିସାବରେ ତାଙ୍କୁ ଆମେ ଅର୍ପଣ କରୁ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ତନ୍ତ୍ର ମନ୍ତ୍ର ସେସବୁ ଜିନିଷକୁ ସେଇ ଯେଉଁ କହିଲି ଦକ୍ଷିଣ କାଳିକା ଏବଂ ଭୈରବ ରୂପରେ ଆମେ ପୂଜା କରୁ। ଆପଣ ତା ପୂର୍ବ ଭଲ କଥାଟେ କହୁଥିଲେ ଯେ ଜଗନ୍ନାଥଙ୍କ ଆଖି ହେଉଛି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ପ୍ରତୀକ, ଯେମିତି ଖାଲି ମନ ମୋହିନିଏ ତା ଭିତରେ ବହୁତ କିଛି ଶକ୍ତି ଅଛି, ଯେମିତି ଗୋଲାକାର ଚକ୍ଷୁ ଭିତରେ ଅପଲୋକ ନୟନରେ ସେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ବା ସବୁବେଳେ ଆମ ଦୁଃଖ ଶୁଣନ୍ତି ବୋଲି ଆମେ ତାଙ୍କୁ କହୁ ଅପଲୋକ ନୟନ ଆଇବ୍ରୋ ବା ତାଙ୍କ ଭୃଲତା ନାହିଁ। ତେଣୁ ସେମିତି ଆମେ କହିପାରିବା ଯେ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଆମର ତାଙ୍କ ଦୁଇଟା ଆଖି। ମୁସଲମାନ ମାନେ ମଧ୍ୟ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମନେ କରନ୍ତି, ଖାଲି ସାଲବେଗ ତାଙ୍କ ଉପରେ କବିତା ଲେଖିଛନ୍ତି ତା ନୁହେଁ। ମୁସଲମାନ ସମ୍ପ୍ରଦାୟର ଲୋକମାନେ ତାଙ୍କ କଳା ଆଖିକୁ, ଯେହେତୁ ମୁସଲମାନମାନଙ୍କର କଳାଟା ହେଉଛି ତାଙ୍କର ଫେଭରେଟ୍ କଲର୍, ସେମାନେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବି ବିବେଚନା କରନ୍ତି। ଏବଂ ଆପଣ ଜାଣିଥିବେ ସେ ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ ଜୈନ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ସମସ୍ତଙ୍କ ପାଇଁ ଏମିତି ବି ତାଙ୍କର ବଡ଼ ରଥରୁ ନନ୍ଦୀଘୋଷରୁ ବି ବାଲି ରଥକୁ ବି ପଳେଇ ଆସିଥିଲେ, ମାନେ ରଥ ବି ଗଳିନଥିଲେ। ତେଣୁ ଆମେ ତାଙ୍କୁ ତନ୍ତ୍ର ମନ୍ତ୍ର ଦେବତା ମଧ୍ୟ ସେଥିପାଇଁ ଭୈରବ ଏବଂ ଦକ୍ଷିଣକାଳୀଙ୍କ ସ୍ୱରୂପ ବୋଲି ବିବେଚନା କରୁ। ମ୍ୟାଡ଼ାମ୍, ଆପଣ ଆଉ ଗୋଟେ ବହି ଲେଖିଥିଲେ, ଯଦି ଓଡ଼ିଶାରେ ଯେତିକି ଜଗନ୍ନାଥ ମନ୍ଦିର ଅଛି ତା ଉପରେ ମଧ୍ୟ, ତାପରେ ଗୋଟେ ରିସର୍ଚ୍ଚ ଆମେ ଗୋଟେ ସର୍ଭେ କରିଥିଲୁ, ଜଗନ୍ନାଥ ମନ୍ଦିର ଓଡ଼ିଶାରେ କେଉଁ କେଉଁ ଜାଗାରେ ଅଛି ଏବଂ ଭାରତବର୍ଷରେ ଜଗନ୍ନାଥ ମନ୍ଦିର କେଉଁଠି ସବୁ ରହିଛି। ତା ଉପରେ ମୁଁ ଏକା ନୁହେଁ, ମୋ ସହିତ ବି ଆସୋସିଏଟ୍ ଥିଲେ ଦୁଇ ତିନି ଜଣ ସ୍କଲର। ତ ଆମର ଲକ୍ଷ୍ୟ ଥିଲା କ'ଣ ଯେ ଜଗନ୍ନାଥ ମନ୍ଦିର ସବୁ କେଉଁଠି ଅଛି, ସେଟା ଲୋକଲୋଚନକୁ ଆସୁ, ସେଇଠି ପୂଜା ପର୍ବ କେମିତି ହେଉଛି, ଜଗନ୍ନାଥ କେଉଁ ଅବସ୍ଥାରେ ଅଛନ୍ତି, ବା କେଉଁଠି ଆମେ ତାଙ୍କୁ ମାଧବ ରୂପରେ ବିବେଚନା କରୁ, କେଉଁଠି ତାଙ୍କୁ ଆମେ ନୀଳମାଧବ ବୋଲି କହୁ। ତେଣୁ ତାଙ୍କର ବିଭିନ୍ନ ସ୍ୱରୂପ ଥାଏ, ତେଣୁ ସେଇ ସ୍ୱରୂପକୁ ଆମକୁ ଦର୍ଶାଇବାର ଅଛି। ଏବଂ ତାର ସେତେବେଳେ ହିସାବ କୋଡ୍ କହିଥିଲା କେତେ ଓଡ଼ିଶାରେ ହିଁ, ହଁ ଓଡ଼ିଶାରେ ହିଁ 1024 ଏମିତି ମନ୍ଦିର ଥିଲା, ଏବେ ବି ଆହୁରି ମନ୍ଦିର ଥିବ, ମନ୍ଦିର ବଢ଼ିଥିବ। ଆଉ ଆମେ ବି କିଛି ଇଗ୍ନୋର ବି କରିଦେଇଥିବା ଯେ ଆମେ ସବୁ କିଛି ସର୍ଭେ କରିଥିବା, ସେମିତି କିଛି ଡିଷ୍ଟ୍ରିକ୍ଟ ସର୍ଭେ କରିବା ଭିତରେ ଆପଣ ଆଶ୍ଚର୍ଯ୍ୟ ହେଇଥିବେ ଏଭଳିଆ ଗୋଟେ ମନ୍ଦିର ବି ଅଛି ନାଇଁ ବହୁତ, କାହିଁକିନା ଜଗନ୍ନାଥ ହେଉଛନ୍ତି ଜଣେ ରହସ୍ୟମୟ ଦେବତା, ସବୁ ରହସ୍ୟର ସେ ଉର୍ଦ୍ଧ୍ୱରେ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ଲାଗେ ନାହିଁ ନା କିଛି ନୂଆ ନୂଆ କଥା ଆମେ ଶିଖୁଛେ ଦେଖୁଛେ, ତେଣୁ ବୋଧ ହୁଏ ଆହୁରି ବହୁତ ଜିନିଷ ବାକି ରହିଛି ତାଙ୍କ ଉପରେ ଆମର ରିସର୍ଚ୍ଚ ବା ବହୁତ କିଛି କରିବାର ଅଛି। ଆମେ ତାଙ୍କର କୌଣସି ମାନେ ଜଗନ୍ନାଥଙ୍କ ପାଖରେ କୌଣସି ନିର୍ଯାସ ନାହିଁ ଯେ ଏଇଟା ହିଁ ଏଣ୍ଡ ସେମିତି କହି ହେବ ନାହିଁ, କାହିଁକିନା ସେ ହେଉଛନ୍ତି ଜ୍ଞାନୀମାନଙ୍କର ସେ ହେଉଛନ୍ତି ପ୍ରଜ୍ଞା ଏବଂ ସବୁ ଗବେଷକମାନଙ୍କର ହେଉଛନ୍ତି ସେ ସତ୍ୟର ଚିରନ୍ତନ ସତ୍ୟ। ତେଣୁ ଆମେ ତାଙ୍କ ଉପରେ ଯେତେ ରିସର୍ଚ୍ଚ କରୁଥିବ ସେତେ ଆମକୁ ନୂଆ ନୂଆ ଲାଗୁଥିବ ଏବଂ ବିଭିନ୍ନ ନୂଆ ନୂଆ ତଥ୍ୟ ବି ଉନ୍ମୋଚନ ହେଉଥିବ। ଜ୍ୟୋତିରଞ୍ଜନ ବିଶ୍ୱାଳ ଆପଣଙ୍କ ପାଇଁ ଲେଖୁଛନ୍ତି, ମହାବନ୍ଧ କହିବାର ତାତ୍ପର୍ଯ୍ୟ କ'ଣ? ବାଲିରେଣୁ ମହାବନ୍ଧ କହିବାର ତାତ୍ପର୍ଯ୍ୟ ବାଲିରେଣୁ ମହାବନ୍ଧ ବାଲିରେଣୁ ତ କୁହାଯାଏ ତାଙ୍କର ଯେଉଁ ରେଣୁ କଣିକାକୁ ବାଲିରେଣୁ କୁହାଯାଏ। ମହାବନ୍ଧ ୱାର୍ଡ଼ ମାନେ ଯେହେତୁ ମାନେ ରେଣୁଗୁଡ଼ାକୁ ତାଙ୍କ ପାଖରେ ହିଁ ବନ୍ଧନ ହିସାବରେ ଥାଏ, ତାଙ୍କୁ ଆମେ ମହାବନ୍ଧ ମହାବାହୁ ଯେମିତି, ଏଇଟା ହେଉଛି ଗୋଟେ ଆବେଗର କଥା, ଭଗବାନ ହେଉଛନ୍ତି ଗୋଟେ ଆବେଗର ଦେବତା ଭାବର ଭକ୍ତିର। ତେଣୁ ଆମେ ତାଙ୍କୁ ଯେମିତି ବି ଯେମିତି ଆମେ ତାଙ୍କୁ ମାନେ ବର୍ଣ୍ଣନା କରିପାରିବା। ଶିବସୁନ୍ଦର ବେହେରା ଲେଖୁଛନ୍ତି କି ଶ୍ରୀଗୁଣ୍ଡିଚା ଯାତ୍ରାର କ'ଣ ଇତିହାସ ରହିଛି? ଗୁଣ୍ଡିଚା ରାଣୀଙ୍କର ଦ୍ୱାରା ଏଇ ଯାତ୍ରା ପ୍ରଚଳିତ ହୋଇଥିବାରୁ ଆନା ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ଆମେ ନବଦିନାତ୍ମକ ଘୋଷ ଯାତ୍ରା
ବା ରଥଯାତ୍ରା ଏସବୁ କହୁଛେ। କିନ୍ତୁ ଯେହେତୁ ଗୁଣ୍ଡିଚା ରାଣୀ ଏଇ ଯାତ୍ରାକୁ ପ୍ରଥମେ ଆରମ୍ଭ କରିଥିଲେ, ସବୁବେଳେ ଜଗନ୍ନାଥ ରତ୍ନ ସିଂହାସନରେ ପୂଜା ପାଆନ୍ତି। କିନ୍ତୁ ଏଇ ନଅ ଦିନ ବା ନବଦିନାତ୍ମକ ଯାତ୍ରାରେ ସେ ଯାଆନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଆମର କଥା ଅଛି, ଦୋଳେ ସେ ଦୋଳଗୋବିନ୍ଦ ଚାପେ ସେ ମଧୁସୂଦନ ରଥେତୁ ବାମନଙ୍କ ଦୃଷ୍ଟ ପୂର୍ଣ୍ଣଜନ୍ମ ନୈବେଦ୍ୟତେ। ତେଣୁ ଜଗନ୍ନାଥଙ୍କୁ ବାମନ ରୂପୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ସମସ୍ତେ ତାଙ୍କର ମୋକ୍ଷପ୍ରାପ୍ତି ହୁଏ ବୋଲି ସମସ୍ତଙ୍କ ଧାରଣା ଅଛି ଏବଂ ଆମେ ବି ବିଶ୍ୱାସ କରୁ। ତେଣୁ ଏଇ ଗୁଣ୍ଡିଚା ଯାତ୍ରାର ଏହା ହିଁ ଆରମ୍ଭ ହୋଇଥିଲା, ତେଣୁ ସେବେଠୁ ଯାତ୍ରା ଚାଲିଛି। ଜଗନ୍ନାଥ ଗବେଷଣାର ଆଭିମୁଖ୍ୟ ଏବଂ କାହିଁକି ଆଲୋଚନା ନିଷ୍କର୍ଷ ଏହା ରହିବା ଦରକାର ବୋଲି ଆପଣ ଭାବନ୍ତି? ଦେଖନ୍ତୁ, ସବୁ ରିସର୍ଚ୍ଚ ମେଥଡ଼ୋଲୋଜିର କିଛି ନା କିଛି ଗୋଟେ ରେଲିଭାନ୍ସ ଦରକାର, ଆଉ ତା ସେଇଟା ଗୋଟେ ସାଇଣ୍ଟିଫିକ୍ ୱେରେ ହେବା ଦରକାର। ସବୁ ଜିନିଷରେ ଆମେ ଗୋଟେ ସାଇଣ୍ଟିଫିକ୍ ରିଜନ୍ କରୁ, ଏଇ ଜିନିଷଟା ଆମେ କ'ଣ ପାଇଁ କରିବା, ନିମ୍ବ କାଠରେ ଆମେ ଲଜିକ୍ ଗୋଟେ ଏକ୍ଜାକ୍ଟଲି, ନହେଲେ ଆମେ ବିଶ୍ୱାସ କରିବାନି। ବିଶ୍ୱାସ ହେବାକୁ ହେଲେ ଆମେ ତ ଆଉ ଆମେ ଛୋଟ ଛୁଆ ନୁହଁ, ଆମକୁ ଗପ କହିକି କିଏ ବୁଝେଇଦେବ ଏଇଟା ହେଇଥିଲା। ହଁ, କିମ୍ବଦନ୍ତୀ ପରମ୍ପରା ଜନଶ୍ରୁତି ଏସବୁ ରହିଛି, ଏସବୁ ଆମ ଲୋକ ବିଶ୍ୱାସ, ଲୋକ ସାହିତ୍ୟକୁ ଆମେ ଇଗ୍ନୋର କରିପାରିବା ନାହିଁ। କିନ୍ତୁ ତାପରେ ବି ଆମକୁ ସାଇଣ୍ଟିଫିକାଲ ଷ୍ଟଡି କରିବାର ଅଛି, ମାନେ ଯେମିତିକି ଆମେ ଲିମ୍ବ କାଠରେ କାହିଁକି ଜଗନ୍ନାଥଙ୍କୁ ପୂଜା ଦାରୁ ହୁଅନ୍ତି, ଏତେ ସବୁ ଦେବତା ପଥରରେ ଅଛନ୍ତି, ମୁଗୁନି ପଥରରେ, କିନ୍ତୁ ଆମେ କାଠରେ କାହିଁକି ଲିମ୍ବ କାଠରେ କାହିଁକି କରୁ, କାହିଁକି ନା ଲିମ୍ବ କାଠ ହେଉଛି ସବୁବେଳେ ଆଭେଲେବୁଲ ଥାଏ ଏବଂ ଲିମ୍ବର ଚେରଠୁ ଫଳ ପର୍ଯ୍ୟନ୍ତ ସବୁ ଉପକାରୀ। ଯେମିତି ଲିମ୍ବର ପ୍ରତିଟି ମେଡ଼ିସିନ ତା'ର ସବୁ ଔଷଧୀୟ ଗୁଣ ଅଛି, ଏବଂ ତା ଛଡ଼ା ଆଉ ଟିକେ ସବୁଠୁ ବଡ଼ କଥା ହେଉଛି ଏଥିରେ ପୋକ ଲାଗେନି ଲିମ୍ବ କାଠରେ। ତେଣୁ ଏଇଟା ହେଉଛି ଆମର ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ। ତେଣୁ ଜଗନ୍ନାଥ ସଂସ୍କୃତିର ନିଷ୍କର୍ଷ ନିହାତି ରହିଛି, ଆମେ ନିହାତି ଯେକୌଣସି ଆମେ ରିସର୍ଚ୍ଚ କରୁଛୁ ତା'ର ଗୋଟେ ଫାଇନାଲ ବା ଏଣ୍ଡିଂ ରହିବା ଦରକାର ନିହାତି। ତେଣୁ ଯିଏ ଯେଉଁ ବିଷୟରେ ଗବେଷଣା କରିବ ସେ ଟପିକଟାକୁ ପ୍ରଥମେ ଗୋଟେ ଡାଟା ଆନାଲିସିସ୍ କରିବ ବା ଲୋକେସନ୍ ଷ୍ଟଡି କରିବା ଦରକାର, ଏବଂ ଯେଉଁ ଯେଉଁ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା ତାକୁ ଆମେ ଯେମିତି ତଥ୍ୟ ଏବଂ ସତ୍ୟ ଆଧାରିତ କାମ କରିବା ଦରକାର, ଏଇଟା ଗୋଟେ ଫେକ୍ ହେବା ଉଚିତ ନୁହେଁ। ଏବଂ ଏଇଟା ଯଦି ଆମକୁ ଏଇଟା ଗୋଟେ କ'ଣ ମାନେ ସାଇଣ୍ଟିଫିକ୍ ଷ୍ଟଡି ହେବା ସହିତ ଲୋକମାନଙ୍କୁ ଏଇଟା ଆମେ ଗୋଟେ ନୂଆ କଥା କିଛି ଦିଗ୍ଦର୍ଶନ ଦେଇପାରିବା, ଜଗନ୍ନାଥ ସଂସ୍କୃତିର ଗବେଷଣା ସାର୍ଥକ ହୋଇପାରିବ ବୋଲି ମୁଁ ଭାବୁଛି। ଯେମିତି ଲିମ୍ବ କଥା କହିଲେ ମୁଁ ଶୁଣିଥିଲି କି ରାମ ଯେତେବେଳେ ଆସିଥିଲେ ଲୁଚିକି ଯେହେତୁ ବାଳିଙ୍କୁ ମାରିଥିଲେ, ବାଳି ସେ ଗଛକୁ ଅଭିଶାପ ଦେଇଥିଲେ କି ଯେଉଁ ଗଛରେ ଲୁଚିଥିଲୁ ତୁ ପିତା ହେଇଯା, ସେ କହିଲେ ଏଇଟା ଗୋଟେ ଜନଶ୍ରୁତି ରହିଛି, ସେ କହିଲେ ସେ ପିତାଟା ମୋର ଉପକାର ଲାଗିବ, ମୋର ଉପକାର ହବ, ମୋର ଦାରୁ ସେଇଥିରେ ହିଁ ତିଆରି ହବ। ସବୁ କଥା ସମସ୍ତଙ୍କ ଉପରେ ଗୁନ୍ଥା ହେଇଛି, ଏକ୍ଜାକ୍ଟଲି। ଆମେ କିଛି ନା କିଛି ଜିନିଷ ଆପଣ କିଛି ନୂଆ କଥା ଜାଣିଛନ୍ତି, ମୁଁ ବି କିଛି ଜାଣିଛି, ତେଣୁ ସମସ୍ତଙ୍କ ଭିତରେ ଯେମିତିକି ଆମର ବିଭିନ୍ନ ବେଶର ମହାତ୍ମା ରହିଛି, ନାଗାର୍ଜୁନ ବେଶ ହେଲା କି ନବକଳେବର ହେଲା, ଭଗବାନଙ୍କ ତିନିଟା ଯାତ୍ରା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ସ୍ନାନ ଯାତ୍ରା ଯେଉଁଟା ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ 24 ବେଶ ତାଙ୍କର ହୁଏ, 32 ବେଶ ହୁଏ କିନ୍ତୁ 24 ବେଶ ବହୁତ ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ତା ଭିତରୁ ଆମେ ସ୍ନାନ ଯାତ୍ରାକୁ ଆମେ ଯେମିତି କହିଲୁ ତିନିଟା ଭଲ ଭଲ ଯାତ୍ରା ବା ଗୋଟେ ମାନେ ଭଲ ଯାତ୍ରା ନୁହେଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମେ କହୁ, ସ୍ନାନ ଯାତ୍ରା, ରଥଯାତ୍ରା, ଆଉ ଗୋଟେ ହେଉଛି ମହାଯାତ୍ରା ଯେଉଁଟାକି କୋଇଲି ବୈକୁଣ୍ଠକୁ ସେ ନବକଳେବର ପାଇଁ ଯାଆନ୍ତି। ତେଣୁ ସବୁ ଯାତ୍ରା ବେଶର ମହତ୍ତ୍ୱ ରହିଛି, କିନ୍ତୁ ଗୋଟେ କଥା ଏଇଠି କହିବି, ଆମେ ଯେତେ ଜିନିଷ ଜାଣିବାକୁ ଚାହୁଁଛେ ଆମକୁ ମୋର ଷ୍ଟଡି ବହୁତ ପଢ଼ିବା ଦରକାର, ବହୁତ ଗବେଷଣା କରିବା ଦରକାର। ସେଇଥିପାଇଁ ତ ଆମ ଦର୍ଶକମାନେ ଗବେଷଣା କରିବା ପାଇଁ ତ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ, ଆପଣମାନଙ୍କୁ ଗବେଷଣା କରିବା ପାଇଁ ଡାକିଛନ୍ତି, ଗବେଷକମାନଙ୍କୁ ନିମନ୍ତ୍ରଣ କରିଛୁ, ଆପଣମାନେ ହିଁ ସେ କଥାକୁ ଖୁଲାସା କରିବେ। ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି, ଜାଣିବାର ଆଗ୍ରହ ଅଛି, କିନ୍ତୁ ନିଜକୁ ପଢ଼ିବା ଦରକାର, ନିଜକୁ ନିଜେ ଉନ୍ମୋଚନ କରିବା ଦରକାର, ତେଣୁ ସମସ୍ତଙ୍କ ପାଇଁ ଓପନ୍ ଫିଲ୍ଡ ଅଛି, ସମସ୍ତେ ପଢ଼ିବା ଦରକାର। ବିଲକୁଲ ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ରଜନୀକାନ୍ତ ପଟ୍ଟନାୟକ ଲେଖୁଛନ୍ତି ଭୁବନେଶ୍ୱରରୁ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି, ଏହାର କ'ଣ କାରଣ ରହିଛି, ଶଙ୍ଖ କ'ଣ ପାଇଁ ବାଜେ ନାହିଁ? ଶଙ୍ଖ ବାଜିନି ଏଇଥିପାଇଁ, ଜଗନ୍ନାଥଙ୍କ ପାଖରେ ଯେହେତୁ ଶଙ୍ଖ ନାଭି ମଣ୍ଡଳରେ ଆମେ କହୁ ଜଗନ୍ନାଥଙ୍କୁ, ଏବଂ ଶବ୍ଦ ହୁଏନି, ଶଙ୍ଖର ପାଇଁ ମନା ଥାଏ, ଶଙ୍ଖ ବାଜେନି। ଯେମିତି ଜଣେ ପଚାରୁଛନ୍ତି, ଆମେ ପୁରୀ ତ ଯାଉ, ଜଗନ୍ନାଥ ମନ୍ଦିରକୁ ଯାଉଛୁ ବୋଲି କାହିଁକି କହୁ, ବଳଭଦ୍ର ବା ସୁଭଦ୍ରା ମନ୍ଦିର ଯାଉଛୁ ବୋଲି କାହିଁକି କହୁନା, ଆମେ ଶ୍ରୀମନ୍ଦିର ଜଗନ୍ନାଥ ଜଗନ୍ନାଥ ହିଁ ହୁଅନ୍ତି, ବାକି ଭାଇ ଭଉଣୀଙ୍କ କଥା କାହିଁ ଭୁଲି ଯାଆନ୍ତି ଲୋକ, ପ୍ରଚାର ପ୍ରସାର କେବେ ବି କମ୍ ନୁହେଁ, ଆମେ ଜଗନ୍ନାଥଙ୍କ ଦର୍ଶନ ଯେହେତୁ ଜଗତର ନାଥ ସିଏ, ଆମେ ତାଙ୍କୁ ତାଙ୍କରି ପାଇଁ ହିଁ ଏତେ ଲୀଳାଖେଳା ବଳଭଦ୍ର ସୁଭଦ୍ରା ଲକ୍ଷ୍ମୀ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଜଗନ୍ନାଥଙ୍କ ଉପରେ ବେଶୀ ଆମର ଫୋକସ୍ ଥାଏ ବା ଆମେ ଜଗନ୍ନାଥଙ୍କ ଭାବୁ
प्रेमचंद लिखुचंती जगन्नाथ को दुर्गा माधव कहि कहुआ दुर्गा माधव दुर्गा कर माने कर नहीं माधव तो पूजा होंती भूदेवी श्रीदेवी माधव तो रत्न सिंहासन पूजा होंती किंतु जगन्नाथ को आमे दुर्गा का अवतार बा जेहेतु आमे शाक्त धर्म परंपर रे बा माधवाचार्य परंपर रे आमे जगन्नाथ को सब धर्म समन्वय देवता बोली कहो सेठी आमे दुर्गा माधवंकर परंपरा बा तांकर अच्छी माने संस्कृत जगन्नाथ धर्म सहित अच्छी बोली आमे तांको दुर्गा माधव बोली विवेचना कर मैडम मु गोटे जगह पढ़ी जमी प्रभु जगन्नाथ दसटा अवतार दसटा प्रकार रूप माँ सेमती रूप दस दिन में सब प्रकार रूप हमें सहित गोटे सामंजस्य गोटे मुझे पढ़ी थी माता दस रूप जमी आम दशहर देवी मान जमी बगलामुखी कौन विभिन्न प्रकार तारा उग्र तारा एम सब अच्छा जगन्नाथ भी दस अवतार से मीन अवतार कश्यप बराह बौद्ध अवतार एमती सब अवतार किंतु तांक भितरे हाँ जगन्नाथ सहित शाक्त संपर्क भी अच्छी संपर्क रही किंतु तांक बेसर अलग महात्मा रही बेसर भी अलग महात्मा रही आपन खातिर बहिती अछि हाँ मो कविता बही कविता बही सुनेबे दर्शक को हमर हाँ गोटे कविता थिला केउठी खोजिबी तुमको केउठी खोजिबी तुमको आकाशर प्रशांत बुकुरे सागरर उत्क्षिप्त ढेउरे निझुम खराबेलर निर्जन कोळरे ना भंगा बईंशीर बेसुरा रागिणीरे केउठी खोजिबी तुमको ज्योत्ना विधौत रजनीर शिशिर सिक्त बेलारे ना उत्तप्त अग्निर लिलिहान शिखारे ना सत्य पस्फुटित पुष्पर सुरभित बास्नारे ना वर्षा भिजा आकाशर सप्तरंगी इंद्रधनुरे ना अमावास्या रात्रीर निर्जन अंधकारे केउठी खोजिबी तुमको विस्तीर्ण मरुभूमि उजुड़ा मरुद्यान ना झरी पड़ुवा फुलर पाखुड़े आकाशे बुलुवा भसा बादल घास फुलर प्रति काकर बिंदु आखिर झरी पड़ुवा अबरित अश्रु बिंदु केउठी खोजिबी तुमको मो प्रिय हृदय उठुवा प्रत्येक कोहरे केउठी खोजिबी तुमको कहीं खोजुची बोली प्रश्न करिबनी ठिकना तो दे न खाली कही तुम्हें सर्वव्यापी बोली चमत्कार प्रभु से जगन्नाथ से सब सर्वव्यापी व्यापी सतरे जगन्नाथ का कंटेक्स्ट रे कहि हबो बा तमरे जहा भी निवृत्त कोण रे जहा प्रति भल पाइबा थिबो कहिंग ना सब दिनस सर्वव्यापी तिनो आमे अनुभव रे बा आमे चेतना रे कि आमे अनुभव करि पारु भगवान को एवं समस्त को मैडम आपण तो बहुत जगह रे माने बहुत सब्जेक्ट ऊपर रिसर्च करथिनी रिसर्च करबार मेथडोलॉजी ठीक चेंज हे गलानी एक्जेक्टली समस्ते भाबछिन मु किछ भी रिसर्च कर देबी बट रिसर्च कला परे ताऊपर भी गोटे रिसर्च अच्छे कि ये रिसर्चटा मोर लोक पाखे पहुँची पार्चे कि नहीं मोर से स्टडी लोक पाखे पहुँची पार्चे बस के नुआ कौन अच्छी हाँ बस यहाँ मानते प्रेजेन्ट सिनारी मैं आप्रोप्रिएट आप्रिसीएसन आप्रोप्रिएट हो पार्चे से इम्पोर्टेन्ट तेणु से ही कंटेक्सट कहे जी जो रिसर्च कर गोटे भल टपिक निल टपिक इन द सेन्स जहाँ जहाँ इंटरेस्ट हमें देखी बहुत टाइम रे लोक सेई मानक ऊपर टॉपिक नो पसंद करंती जोटा ऑलरेडी अवेलेबल अछि ताको मटेरियल गुडा को मिल जइबो खाली मटेरियल मिल जइबो बट डॉक्टरेट पाइबा सहज होइ जइबो ना बहुत सहज होइ जइबो किंतु मु भाबो छै एंती करि के त सस्ता करबा ठीक नो जहा भी मु जितरो फर्स्ट मोर गणकवि वस्त्रम पानी को ऊपर करली सते बेले मु भाबुतिली सब मटेरियल गुडा को गुंथि दे कि गोटे रिसर्च करि हि जइबो किंतु तापर भाबिली ना रिसर्च करिबार गोटे नुवा तथ्य आनिबा दरकार माने निजक निजर गोटे सैटिस्फेक्शन आसो ना मत गोटे नुआ जिनस किसी करार अच्छे तेनाली आम से ही मनोवृत्ति रखा तेल आम बहुत लोकों सागर इंटराक्ट करवा बहुत डाटा कलेक्शन करवा निजे आनालीसीस करवापर आम गोटे आउटपुट बाहर करमती नुह जहाँ आम प्रकृत में एमती जगन्नाथ बहुत कथा अच्छी आम भी जानी तो पूरी बोली कहीं पूरी बोली से गोटे पूरी बोली सिद्धेश्वर महापात्र गोटे आम ओडिया गोटे जगन्नाथ शब्द संभार गोटे कंपाइलेशन बुक आम कहीपर समस्ते मिसिकी आम गोटे सब शब्द गुड़ाक एकाठी करलु जमीक लोक मैंने जानवे पूरी रे ई शब्द मानते जमी आप कहे मानने जगन्नाथ पाखे नैवेद्य कौन नैवेद्य हूँ तो भोग भोगर ना हूँ नैवेद्य कहीं ना नैवेद्य कौन पर रिलिवेन्स कौन तेनाली लोक मैं पहुँचे पार्जे ना यही जिनसर मानने जार उत्सुकता थी जिज्ञासा थी से जापर
ଆଉ ଗଣକବି ବୈଷ୍ଣମପାଣିଙ୍କ ରିସର୍ଚ୍ଚ କଲାବେଳେ ହିଁ ମୋତେ ସେଇ ନୂଆ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ଗଣକବି ବୈଷ୍ଣମପାଣି ଆମେ ଜାଣିଛୁ ଗଣଚେତନାର କବି ବା ମାନବିକତାର ମୁଗ୍ଧ ଗାୟତ୍ରୀ ତାଙ୍କର ସବୁ ମାନେ ଏକ ନିମ୍ନ ବର୍ଗ ଲୋକମାନଙ୍କ ପ୍ରତି ତାଙ୍କର କବିତା ଉତ୍ସର୍ଗ ଥିଲା ତାଙ୍କୁ ନେଇକି ସେ କବିତା ଲେଖୁଥିଲେ କିନ୍ତୁ ତା ଭିତରେ ସେ ଚେଷ୍ଟା କରିଛନ୍ତି କୌଣସି ମଣିଷକୁ ସେ ଦେବତ୍ୱ କରି ସ୍ୱର୍ଗକୁ ପଠାଇବା ତାଙ୍କ ଲକ୍ଷ୍ୟ ନୁହେଁ ପ୍ରତିଟି ମଣିଷ ଭିତରେ ଗୋଟେ ଦୈବ ଚେତନା ଆଣିବା ଏବଂ ଗୋଟେ ନିର୍ମଳ ହୃଦୟ ଗୋଟେ ସ୍ୱାବଲମ୍ବନଶୀଳତା ବା ଲୋକମାନଙ୍କ ଭିତରେ ଗୋଟେ ପ୍ରସାର ଦୃଷ୍ଟିଭଙ୍ଗୀ ଏହିସବୁ ତାଙ୍କର ଲେଖାର ଆଭିମୁଖ୍ୟ ଥିଲା ଯାହାକି ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ବାନ୍ଧି ରଖିଛି ଯୁଗ ଯୁଗ ଧରି ବି ରଖିଥିବ କିନ୍ତୁ ତାଙ୍କ ଭିତରେ ଜଗନ୍ନାଥ ଚେତନାକୁ ଏଇଥିପାଇଁ ମୋତେ ଇଚ୍ଛା ହେଲା କରିବା ପାଇଁ ଯେ ଅନେକ ଲୋକ ତ ଭଜନ ଜଣାଣ ଲେଖିଛନ୍ତି କିନ୍ତୁ ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ବା ଗୋଟେ ସବୁ ବର୍ଗର ଲୋକମାନଙ୍କ ପାଇଁ ଗୋଟେ ସମର୍ପଣ ହୃଦୟ ସେଇଟା ତାଙ୍କ ପାଖରେ ଦେଖିବାକୁ ମିଳେ ଆଉ ଏକ ପୂଜାରାଣୀ ଦଳେଇ ଲେଖୁଛନ୍ତି ପୁରୀ ମନ୍ଦିରରେ ମଦଳା ପାଞ୍ଜି ମାଦଳା ପାଞ୍ଜି ହେଉଛି ଗୋଟେ ମର୍ଦଳ ଆକାରର ମାଦଳା ପାଞ୍ଜି ମାନେ କେମିତି କହିବେ ଯୋଉ ଯେମିତି ଆମେ ଢୋଲ ଢୋଲ ହଁ ଢୋଲ ବଜା ଯେମିତି ମାଦଳା ପାଞ୍ଜି ସେମିତି ସେଇ ଟାଇପ୍ର ମାଦଳା ପାଞ୍ଜି ମାଦଳା ପାଞ୍ଜିରେ କ'ଣ ଥାଏ ମାଦଳା ପାଞ୍ଜିରେ ଥାଏ ଆମର ସବୁ ରାଜାମାନଙ୍କର ଇତିହାସ ତା ଛଡ଼ା ମନ୍ଦିରର ଯେତେ ସବୁ ନୀତିକାନ୍ତି ତା ଦେହରେ ସବୁ ଆମର ଯେଉଁମାନେ ସବୁ ଲେଖନ୍ତି ମାଦଳା ପାଞ୍ଜି ଆମର ସବୁ ବିଭିନ୍ନ ପ୍ରକାର ବିବରଣୀ ଯେମିତି ଆମେ କହିପାରିବା ଏଇଟା ଜଗନ୍ନାଥଙ୍କର ଗୋଟେ ଡାଇରୀ ଯେମିତି ଆମେ ଆମ ଡାଇରୀରେ ସତଲିପିରେ ଲେଖୁଛୁ ଆଜି ଆମେ ଏହା କଲୁ ସେୟା କଲୁ ପ୍ରତିଦିନ ଲେଖାଯାଏ ନା ସେ ଲେଖା ହେଇଛି ଏବଂ ନୂଆ ନୂଆ ତଥ୍ୟ ତା ଦେହରେ ମଧ୍ୟ ଇନପୁଟ୍ କରାଯାଏ ଆଡ୍ କରାଯିବ ହଁ ଲେଖାଯାଏ କିନ୍ତୁ ମାଦଳା ପାଞ୍ଜି ଏଇଟା ଗୋଟେ ଐତିହାସିକ ତଥ୍ୟ ସମ୍ବଳିତ ଜଗନ୍ନାଥଙ୍କର ଇତିହାସ ମାଦଳା ପାଞ୍ଜି ଆମର ଜଗନ୍ନାଥଙ୍କ ସତ୍ୱଲିପିରେ ଆମର ମନ୍ଦିରରେ ଏଇଟା ରହିଛି ଆଦିରେ ସବୁ ଅଛନ୍ତି ବିଭିନ୍ନ ପ୍ରକାର ଲେଖକ ମାନେ ଯେଉଁମାନେ କରଣୀ ଲେଖକ ମାନେ ଯେଉଁ ଯେଉଁ ମାନେ ପୂଜା ଖଞ୍ଜା ବା ଭୋଗ ଉପରେ ଜଗନ୍ନାଥଙ୍କ ଯେତେ ସବୁ କଥା ଅଛି ତା ଭିତରେ ସବୁ ଲିପିବଦ୍ଧ ହେଇଛି ତାକୁ ଆମେ ପଢ଼ିପାରିବା ତାକୁ ମର୍ଦ୍ଦଳ ଆକାରରେ ଥିବାରୁ ଏବଂ ହଁ ନିଶ୍ଚୟ ଆଉ ତାକୁ ଯେହେତୁ ଆମର ଚିଟାଉ ଯେମିତି ଆମର ଥାଏ ଯେମିତି ଆମେ ଜଗନ୍ନାଥଙ୍କ ଚିଟାଉ ସବୁ ପଢ଼ୁ ସେମିତି ମାଦଳା ପାଞ୍ଜିରେ ସବୁ ଇତିହାସ ରାଜବଂଶ ରାଜଖଞ୍ଜା ଦେଶଖଞ୍ଜା ସବୁ ତା ଦେହରେ ଲେଖାଇଥାଏ ମ୍ୟାଡ଼ାମ ଭାଇ ଭଉଣୀ କେତେ ଜଣ ଆପଣ ଆମେ ଗୋଟେ ଭାଇ ଗୋଟେ ଭଉଣୀ ଆପଣ କେତେ ନମ୍ବର ମୁଁ ସେକେଣ୍ଡ ପ୍ରେମ ବିବାହ ହେଇଥିଲା ପ୍ରେମ ସ୍କୁଲ ସାଙ୍ଗ ଥିଲୁ ଆମେ ପରସ୍ପରକୁ ଜାଣିଥିଲୁ ଗୋଟେ ଜାଗାରୁ ଆମେ ଯେହେତୁ ବିଲଙ୍ଗ କରୁଛୁ ଜାଣିଛି ବାକି ଭଲ ସାଙ୍ଗ ଥିଲୁ ଏବେ ବି ଭଲ ସାଙ୍ଗ ଅଛୁ ମୋତେ ସାଙ୍ଗରେ ନେଇକି ଯାଆନ୍ତି ଯୁଆଡ଼େ ଯାଏ କି ଯୋଉ ଯାହା ଯାହା ଡାଟା କଲେକ୍ସନ ଯାହା ବି କୁହେ ସବୁ କରନ୍ତି ସବୁଥିରେ ସେ ସହଯୋଗ କରନ୍ତି ନହେଲେ ହେଇପାରିବନି କାହିଁକିନା ଆମ ଦୁଇ ଜଣଙ୍କ ଫିଲ୍ଡ ବି ପାଖାପାଖି ଏକା ତେଣୁ ପରସ୍ପରର କୋପରେସନ ଅଣ୍ଡରଷ୍ଟାଣ୍ଡିଂରେ ହିଁ କାମ ହୁଏ ନହେଲେ ହେଇପାରିବନି କାହିଁକିନା ମୋ ଲେଖା ପ୍ରତି ବି ତାଙ୍କ ଇଣ୍ଟରେଷ୍ଟ ଥାଏ ତେଣୁ ଆଉ ଗୋଟେ ସେ ମୋର ସବୁଠୁ ବଡ଼ କ୍ରିଟିକ୍ ଏଇଟା କାହିଁ ଏମିତି ହେଲା ସେମିତି କାହିଁ ଆହୁରି ଭଲ ହେଇପାରିଥାନ୍ତା ତ ଏମିତି ବହୁତ କମେଣ୍ଟସ୍ ଦିଅନ୍ତି ରାଗ ଲାଗେ କିନ୍ତୁ ଭାବିଛି ନା ଗୋଟେ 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 କ୍ରିଟିକ୍ ନଥିଲେ ଗୋଟେ ସୃଷ୍ଟି କେବେ ସୁନ୍ଦର ହେଇପାରନ୍ତି ତେଣୁ ଆମେ ଯେତେ ବି ସମାଲୋଚନା କରୁଛୁ କିଛି ଗୋଟେ ଭଲ ଆଉଟପୁଟ୍ ପାଇବା ପାଇଁ ନିହାତି ସେଟାକୁ ଆମେ ବିଲିଭ୍ କରିବା ଦରକାର ବିଲକୁଲ ଆପଣଙ୍କର ଏମିତି ବହି ଆସିଥାଉ ଏବଂ ଏମିତି ଗବେଷଣା ଚାଲିଥାଉ ଆପଣ ଆଜି ସମୟ ଦେଲେ ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା କାହିଁକିନା ଏତେ ଭଲ ଗୋଟେ ଅଧରପଣାର ଆସରରେ ଆପଣମାନେ ବି ଜଗନ୍ନାଥଙ୍କ ଉପରେ ଜାଣିବାକୁ ଚାହାନ୍ତି ଏବଂ ଜାଣିଛନ୍ତି ମଧ୍ୟ ତେଣୁ ନ୍ୟୁଜ୍ 7 ପରିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜି ତ ସମୟ ହେଇଛି ଶେଷ ବିଲକୁଲ ଏମିତି ହିଁ କିଛି ଅତିଥିମାନଙ୍କ ସହିତ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ କେବଳ ନ୍ୟୁଜ୍ 7 ରେ ବାଏ ବାଏ ହାଭ୍ ଅ ଗୁଡ୍ ଡେ